ଶ୍ରାବଣ ମାସର ଅନ୍ଧାର କିଟକିଟ ଉଆଁସରେ ଚାରି ଚୌକୁଟ ଅନ୍ଧାର ଦିଶୁଥାଏ। ଠିକ୍ ଏତ୍କି ବେଲକେ ସୋନପୁରର ଦୁଇଟା ପିଲା ସମ୍ବଲପୁର ଯାଇଥିଲେ କିଛି କାମ ଲାଗି। ଆଉ ସେମାନେ କାମ ସାରିକିରି ଫିରିଲା ବେଲକେ ତାହାକୁ ଅନ୍ଧାର ହେଇଯାଇଥାନ। ଯେତେବେଳେ ସେ ପିଲାମାନେ ଘଞ୍ଜଘାଇ ଜଙ୍ଗଲ ତକ୍ ହେଇଥିଲେ, ଦେଖିଲେ ଯେ ରାସ୍ତାରେ ଲାଲ ଶାଢ଼ୀ ଚୁଡ଼ି ସେନ୍ଦୁର ପିନ୍ଧିଥିବାର ବୁଆସେନ ଟୁକେଲଟେ ଠିଆ ହେଇଛି। ସେମାନେ ଡରି ମରୁଥାନ୍ କିଏ କାଣେ କେନ୍ତା ବୋଲିକରି। ଆଉ ଠିକ୍ ସେ ଜାଗାନ ଯେନ୍ତା ହାତେ ଲହକିଛନ୍ କି ତାକର ଗାଡ଼ିଟା ସେନ ଅଚାନକ ବନ୍ଦ ହେଇଗଲା। ସେନ ରହିଗଲା, ଯେତେ ଚେଷ୍ଟା କଲେ ବି ନା ଚଲଲା। ପଚକିଲ ହେଁଟି ଦେଖଲା ଉତାରୁ ସେ ବୁଆସେନ ଟୁକେଲଟା ବି ନା ଥେଇ ସେନ। କିନ୍ତୁ ତାକରନୁ 10-12 ହାତ ଆଗନୁ ଗୋଟେ ଗଛଟେ ଛିଡ଼ିକିରି ପଡ଼ଲା। ସେମାନେ ଦେଖିକରି ଚମକି ପଡ଼ଲେ। ସେମାନେ ଅନୁମାନ ଲଗାଲେ ଯେ ଯଦି ଆମର ଗାଡ଼ି ନ ଅଟକିଥିତା ତ ହେ ଗଛ ତଲ ତକ ଆମେ ହାଦେ ହେଇଥିତା, ହେ ଗଛଟା ଆମର ଦିହେଁ ପଡ଼ିଥିତା। ଏନ୍ତା କହିକରି ଫେର ଘା ଯେତେବେଳେ ଲେହେଟି ଦେଖିଲେ ଯେ ସେ ନାରୀଟା ଯେନ ଠିଆ ହେଇଥିଲେ ସେଠାନେ ଦୁଇଟା ମନ୍ଦାର ଫୁଲ ପଡ଼ିଛି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସବୁଆଡ଼କେ ଦେଖିଲେ କେନ୍ସି ଆଡ଼େ ମନ୍ଦାର ଗଛ ନେନ, ତ ଏଇ ମନ୍ଦାର ଫୁଲ ଏଲା କେନୁ। ସେମାନେ ଭାବିଲେ ଇଟା ଆମକୁ ମା ମେଟାକାନି ଗୋଟେ ବୁଆସେନ ରୂପେ ଆସିକରି ଦର୍ଶନ ଦେଇଛନ୍ ଆର୍ ଆମର ଜୀବନ ବଞ୍ଚେଇଛନ୍। ଜୟ ମା ମେଟାକାନି। ମେଟାକାନି ଗୋଟେ ସଦ୍ ଘଟଣା ଇଟା।